ସାମ୍ପ୍ରତିକ ଘଟଣାଚକ୍ରରେ କେଉଁଝର ଜିଲ୍ଲା ଜଡ଼ା ବ୍ଲକ ଅନ୍ତର୍ଗତ ବଡ଼କାଳିମାଟି ପଞ୍ଚାୟତରେ ଥିବା ହାଣ୍ଡିଭଙ୍ଗା ଗ୍ରାମର ମାଧ ସାହିର ଜଣେ ଆଦିବାସୀ ମହିଳାଙ୍କ ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଛି। ଜନୈକ ମହିଳା ଜଣଙ୍କ ବୟସ ପାଖାପାଖି 35 ବର୍ଷ। ତାଙ୍କ ସ୍ୱାମୀ ବିନ୍ଦର ମୁଣ୍ଡା, ବୟସ ପାଖାପାଖି 40 ବର୍ଷ। ଉକ୍ତ ପରିବାରରେ ତିନୋଟି ଝିଅ ଏବଂ ଗୋଟିଏ ଦିବ୍ୟାଙ୍ଗ ପୁଅ। ମା ଛେଉଣ୍ଡ ହେବା ଅତ୍ୟଧିକ ନିଶାସକ୍ତ ହୋଇ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ପ୍ରକାଶ ଥାଉ କି, ଉକ୍ତ ଘଟଣାଟି ଗତକାଲି ସ୍ପଷ୍ଟ ଦିବାଲୋକରେ ସଂଗଠିତ ହୋଇ ସ୍ଥାନୀୟ ଅଞ୍ଚଳରେ ଚହଳ ସୃଷ୍ଟି କରିଛି। ଘଟଣାସ୍ଥଳରେ ବାମେବାରୀ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଆଜି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଉକ୍ତ ଅଞ୍ଚଳରେ ଛତୁ ଫୁଟିଲା ଭଳି ଅନେକ ଶିଳ୍ପ ସଂସ୍ଥାନ ଏବଂ ଖଣି ସଂସ୍ଥା ଥିବା ସ୍ଥଳେ ଶିକ୍ଷା ପ୍ରତି ଅଣଦେଖା କରିବା ଏବଂ କୌଣସି ପ୍ରକାର ପ୍ରୋତ୍ସାହନ ନ ଦେବା ଏକ ପରିତାପର ବିଷୟ ଅଟେ। ସରକାରୀ କଳ ଆଖିରେ ଧୂଳି ଫିଙ୍ଗି ନିର୍ବିଘ୍ନରେ ନିଜର ବ୍ୟବସାୟ ଭିତ୍ତିଭୂମି ସମ୍ପ୍ରସାରଣ କରିବାରେ ଉକ୍ତ ପ୍ରତିଷ୍ଠାନମାନେ ବ୍ୟସ୍ତ ଅଛନ୍ତି। ପରନ୍ତୁ ବାରମ୍ବାର ସ୍ଥାନୀୟ ଅଞ୍ଚଳରେ ଅଭିଯୋଗ ସତ୍ତ୍ୱେ ଏହାର ବିହିତ ନିରାକରଣ ପରିବର୍ତ୍ତେ ଶିକ୍ଷା, ସ୍ୱାସ୍ଥ୍ୟ, ସର୍ବୋପରି ପ୍ରଦୂଷଣ ମୁକ୍ତ ଅଞ୍ଚଳ ସୃଷ୍ଟି କରିବା ପାଇଁ କର୍ଣ୍ଣପାତ କରୁନାହାନ୍ତି। ପରିବହନ କାର୍ଯ୍ୟ ଦ୍ୱାରା ବିପ୍ଳବ ଠାରୁ ବସନ୍ତପୁର ଭାୟା କାଳିମାଟି ଠାରୁ ନୟାଗଡ଼ ପର୍ଯ୍ୟନ୍ତ ସ୍ଥାନୀୟ ଅଧିବାସୀଙ୍କର ଶ୍ୱାସ ଅବରୋଧ କରାଯାଇଛି, ଯାହାଫଳରେ ଅସହ୍ୟ ପରିସ୍ଥିତି ସୃଷ୍ଟି ହେବାକୁ ଲାଗିଲାଣି। ଯଦି ବେଳ ଥାଉ ଥାଉ ଯୁଦ୍ଧକାଳୀନ ଭିତ୍ତିରେ ସ୍ଥାନୀୟ ପ୍ରଶାସନ ଏହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ସମସ୍ତଙ୍କୁ ଏହାର ସଙ୍କଟାପନ୍ନ ପରିସ୍ଥିତି ଭୋଗିବାକୁ ପଡ଼ିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଲାଣି। କେଉଁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।